ଭାରତ ଡାଲି କି ମୋଦି ଡାଲି ଦିଗକୁ ରଖିଛନ୍ତି ତ ଡାଲି ଭାରତ ଲେଖିଛନ୍ତି 60 ଟଙ୍କାରେ ଡାଲି ମିଳୁଛି ଧନ୍ୟବାଦ ଆଉ ଯଦି ବି ପିଆଜ ମିଳୁଛି ଶସ୍ତାରେ ତାଙ୍କୁ ଦେବା ଦରକାର ମ୍ୟୁନିସିପାଲିଟି ଗୁଡ଼ାକ ଅଟକାଇବା ଉଚିତ ନୁହଁ ବାହାଦୁର ଦେଖାହେଉନି ମ୍ୟୁନିସିପାଲିଟି ବାଲା ଗରିବ ଲୋକ ପାଆନ୍ତୁ କମର୍ସିଆଲ ଗ୍ୟାସ୍ ବଢ଼ିଛି ଶୋଷିଆ କଥା ଆଉ କ'ଣ ଗୋଟେ ଲୋକଙ୍କୁ ଧପାଇକି ଭୋଟ ନେଲେ ନରେନ୍ଦ୍ର ମୋଦି ମାଗଣା ଦେବୁ ଗ୍ୟାସ୍ ଭଉଣୀମାନଙ୍କୁ ଯୋଗାଇ ଦେବୁ ଭଉଣୀମାନଙ୍କ ଦେହରେ କଳା ଲାଗିବନି ନଳରେ ଫୁଙ୍କିବାକୁ ପଡ଼ିବନି ଘଷି ଜାଳିବାକୁ ପଡ଼ିବନି କାଠ ଜାଳିବାକୁ ପଡ଼ିବନି ଗୋବର କାଠ ଜଳିବାକୁ ପଡ଼ିବନି ଦୋକାନ ବଜାରରେ କ'ଣ ଘରୋଇ କ'ଣ 500 ଟଙ୍କାରେ ଯେଉଁଠି ଦେଉଥିଲ ତୁମେ 11 ଟଙ୍କା ଦେଉଛ ଆଉ ଏଥର ଫେରେ କମର୍ସିଆଲ ବଢ଼ିଛି ଏଗୁଡ଼ା ଲୋକଙ୍କ ତଣ୍ଟି କିଛି ପିଆ କଥା ନରେନ୍ଦ୍ର ମୋଦି ପ୍ରହସନ ଚଲେଇଛୁ କଂଗ୍ରେସ ଦଳ ଆମେ ଆୟୋଜନ କରିଛୁ ଏ ଲକ୍ଷ୍ମୀ ପୂଜା ସରିଲାଣି ଆଉ 2-4 ଦିନ ପରେ ଲକ୍ଷ୍ମୀ ପୂଜା ସରିଲା ପରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ ବିଚ୍ ରାସ୍ତାରେ ପିକେଟିଂ କରିବୁ ଆନ୍ଦୋଳନ କରିବୁ ତୁମେ କମର୍ସିଆଲ ଗ୍ୟାସ୍ କାହିଁ ବଢ଼େଇଲ କ'ଣ ପାଇଁ ବଢ଼େଇଲ ୟା ପାଇଁ ଗୋଟେ ବିରାଟ ଆନ୍ଦୋଳନ ବାଧ୍ୟ ହେଇ ଆମେ କରିବୁ କାହିଁ କେଉଁଠି କାହିଁ ଆମେ ବୁଝେଇଛି ମୁଁ ଦେଖିନି ଦେଲେ ଧନ୍ୟବାଦ ଗରିବ ଲୋକ ପାଇବେ ତାକୁ ବିଏମ୍ସି ବିଡିଏ ବାଲା ସେ ଗାଡ଼ିକୁ ଆସି ମନା କଲେ ରୋଡ଼ ଜାମ୍ ହେଉଛି ସାଇଡ଼୍ରେ ତାଙ୍କ ଗାଡ଼ିକୁ ଜବତ କରିଛନ୍ତି ତାହେଲେ ଏଗୁଡ଼ା ଅନ୍ୟାୟ ଲୋକ ଖାଇବାକୁ ପାଉନାହାନ୍ତି ଲୋକ ଯଦି 25 ଟଙ୍କାରେ ପିଆଜ ପାଇଲେ 60 ଟଙ୍କାରେ ଡାଲି ପାଇଲେ ଧନ୍ୟବାଦ କିନ୍ତୁ ଡାଲି 150 କିନ୍ତୁ ଡାଲିର ନାଁ ଭାରତ ଡାଲି ରଖିଛନ୍ତି ଭାରତ ଡାଲି କି ମୋଦି ଡାଲି ଦିଗକୁ ରଖିଥାନ୍ତି ତ ସେମାନେ କହୁଛନ୍ତି ଆମେ କେନ୍ଦ୍ରକୁ ଧନ୍ୟବାଦ ନା ନାଇଁ ମୋଦି ଡାଲି ନୁହଁ ତ ଡାଲି ଭାରତ ଲେଖିଛନ୍ତି 60 ଟଙ୍କାରେ ଡାଲି ମିଳୁଛି ଧନ୍ୟବାଦ ଆଉ ଯଦି ବି ପିଆଜ ମିଳୁଛି ଶସ୍ତାରେ ତାଙ୍କୁ ଦେବା ଦରକାର ମ୍ୟୁନିସିପାଲିଟି ଗୁଡ଼ାକ ଅଟକାଇବା ଉଚିତ ନୁହଁ ବାହାଦୁର ଦେଖାହେଉନି ମ୍ୟୁନିସିପାଲିଟି ବାଲା ଗରିବ ଲୋକ ପାଆନ୍ତୁ ଉପକାର ପାଆନ୍ତୁ ବଞ୍ଚନ୍ତୁ ଖାଦ୍ୟ ପାଆନ୍ତୁ ଡାଲି ପାଆନ୍ତୁ ପିଆଜ ପାଆନ୍ତୁ ଆଉ ଯଦି ଚାଉଳ ଫାଉଳ ଶସ୍ତାରେ ଦେବେ ଦିଅନ୍ତୁ ଭାରତ ନାଁରେ ତାହେଲେ ମୁଁ ଧନ୍ୟବାଦ ଦେବି।